ମହିଳାଙ୍କ ଅସତ୍ ବ୍ୟବହାର ସରପଞ୍ଚଙ୍କୁ ମହଙ୍ଗା ହେଲା। ବିଚ୍ ରାସ୍ତାରେ ଲୋକଙ୍କ ଆଗରେ ସରପଞ୍ଚ ବାବୁଙ୍କୁ ପିଟିଛନ୍ତି ମହିଳା। ନିର୍ଘାତ ମାଡ଼ ଖାଇଛନ୍ତି ରାଜସ୍ଥାନର ଡୁନ୍ଡୁନ୍ ଜିଲ୍ଲାର ସୁରଜଗଡ଼ ବ୍ଲକ ଅନ୍ତର୍ଗତ ବେର୍ଲା ପଞ୍ଚାୟତର ସରପଞ୍ଚ। ସରପଞ୍ଚଙ୍କୁ ମହିଳାଙ୍କ ମାଡ଼ର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ସରପଞ୍ଚଙ୍କୁ ତାଙ୍କରି ଗାଁର ଜଣେ ଯୁବତୀ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ସରପଞ୍ଚ ଜଣଙ୍କ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଟଣାଓଟରା କରିଥିବା ଅଭିଯୋଗ କରିଥିଲେ ଯୁବତୀ। ଏପରିକି ସରପଞ୍ଚ ପୂର୍ବରୁ ତାଙ୍କୁ ନିର୍ଯାତନା ବି ଦେଉଥିଲେ। ଅତ୍ୟାଚାରର ସବୁ ସୀମା ଟପିଲା ପରେ ଆଇନଙ୍କ ହାତକୁ ନେଇଥିଲେ ଯୁବତୀ ଜଣକ। ରାସ୍ତାରେ ସେ ସରପଞ୍ଚଙ୍କ ଏପରି ବ୍ୟବହାର ନେଇ ପାଟିତୁଣ୍ଡ କରିଥିଲେ, ସରପଞ୍ଚଙ୍କୁ ବିରୋଧ ବି କରିଥିଲେ। ଯୁବତୀଙ୍କ ପାଟି ଶୁଣି ଲୋକେ ଜମା ହୋଇଯାଇଥିଲେ, ଆଉ ଯୁବତୀ ଜଣକ ସରପଞ୍ଚଙ୍କୁ ଚପଲରେ ପିଟିଥିଲେ। ଏନେଇ ମଧ୍ୟ ସ୍ଥାନୀୟ ମହେନ୍ଦ୍ରଗଡ଼ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗ ଭିତ୍ତିରେ ସରପଞ୍ଚଙ୍କ ବିରୋଧରେ 354 ଧାରାରେ ମାମଲା ରୁଜୁ ହୋଇଛି। ପୁଣିଥରେ କହିବାକୁ ଚାହେଁ, ରାଜସ୍ଥାନର ବେର୍ଲା ସରପଞ୍ଚଙ୍କୁ ଯେଭଳି ଭାବରେ ମହିଳା ଜଣଙ୍କ ଜୋତାରେ ପିଟିଛନ୍ତି, ମହିଳାଙ୍କର କହିବା କଥା ଯେ ସବୁ ସୀମା ଟପିଲା ପରେ, ସବୁ ସୀମା ଟପିଗଲା ପରେ ସେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ବିଚ୍ ରାସ୍ତାରେ ସରପଞ୍ଚଙ୍କୁ ନିଜ ଜୋତା ଖୋଲି ମାଡ଼ ମାରିଛନ୍ତି ମହିଳାଙ୍କ ଅସତ୍ ବ୍ୟବହାର ସରପଞ୍ଚଙ୍କୁ ଏବେ ମହଙ୍ଗା ପଡ଼ିଛି। ବିଚ୍ ରାସ୍ତାରେ ଲୋକଙ୍କ ଆଗରେ ସରପଞ୍ଚ ବାବୁଙ୍କୁ ପିଟିଛନ୍ତି ମହିଳା। ନିର୍ଘାତ ମାଡ଼ ଖାଇଛନ୍ତି ରାଜସ୍ଥାନର ଡୁନ୍ଡୁନ୍ ଜିଲ୍ଲାର ସୁରଜଗଡ଼ ବ୍ଲକ ଅନ୍ତର୍ଗତ ବେର୍ଲା ପଞ୍ଚାୟତର ସରପଞ୍ଚ। ସରପଞ୍ଚଙ୍କୁ ମହିଳାଙ୍କ ମାଡ଼ର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ସରପଞ୍ଚଙ୍କୁ ତାଙ୍କରି ଗାଁରେ ଜଣେ ଯୁବତୀ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ସରପଞ୍ଚ ଜଣକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଟଣାଓଟରା କରିଥିବା ଅଭିଯୋଗ କରିଥିଲେ ଯୁବତୀ। ଏପରିକି ସରପଞ୍ଚ ପୂର୍ବରୁ ତାଙ୍କୁ ନିର୍ଯାତନା ବି ଦେଉଥିଲେ। ଅତ୍ୟାଚାରର ସବୁ ସୀମା ଟପିଲା ପରେ ଆଇନକୁ ହାତକୁ ନେଇଥିଲେ ଯୁବତୀ ଜଣକ। ରାସ୍ତାରେ ସେ ସରପଞ୍ଚଙ୍କ ଏପରି ବ୍ୟବହାର ନେଇ ପାଟିତୁଣ୍ଡ କରିଥିଲେ, ସରପଞ୍ଚଙ୍କୁ ବିରୋଧ କରିଥିଲେ। ଯୁବତୀଙ୍କ ପାଟି ଶୁଣି ଲୋକେ ଜମା ହୋଇଯାଇଥିଲେ, ଆଉ ଯୁବତୀ ଜଣକ ସରପଞ୍ଚଙ୍କୁ ଚପଲରେ ପିଟିଥିଲେ। ଏନେଇ ମଧ୍ୟ ସ୍ଥାନୀୟ ମହେନ୍ଦ୍ରଗଡ଼ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗ ଭିତ୍ତିରେ ସରପଞ୍ଚଙ୍କ ବିରୋଧରେ 354 ଧାରାରେ ମାମଲା ରୁଜୁ କରାଯାଇଛି।